ଈଶ୍ୱରକୁ ଭକ୍ତି କରିବା ବହୁତ ଭଲ ବିଷୟ। କିନ୍ତୁ ମୋର ପ୍ରିୟମାନେ, କର୍ଣ୍ଣେଲିୟଙ୍କ ବିଷୟରେ ଗୋଟିଏ ବିଷୟ ଲେଖାଯାଏ। କର୍ଣ୍ଣେଲିୟ ଯଦି ବି ଈଶ୍ୱରଙ୍କୁ ଜାଣିଥିଲେ, ଯଦି ବି ସେ ଦାନ ଦେଉଥିଲେ, ଈଶ୍ୱରଙ୍କୁ ଭକ୍ତି କରୁଥିଲେ, ପରିବାର ସହିତ ସେମାନେ ଈଶ୍ୱରଙ୍କୁ ଭୟ କରୁଥିଲେ, ସେମାନେ ପ୍ରାର୍ଥନା ବି କରୁଥିଲେ, କିନ୍ତୁ ସେମାନେ ପରିତ୍ରାଣ ପାଇନଥିଲେ। କ'ଣ ପାଇନଥିଲେ ସେମାନେ? ପରିତ୍ରାଣ ପାଇନଥିଲେ। ତେଣୁ ସେମାନଙ୍କର ଉଦ୍ଯୋଗ ମଧ୍ୟ ଜ୍ଞାନଯୁକ୍ତ ନଥିଲା। କର୍ଣ୍ଣେଲିୟଙ୍କର ଉଦ୍ଯୋଗ ମଧ୍ୟ ଜ୍ଞାନଯୁକ୍ତ ନଥିଲା। ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କୁ ସମାଦର କରିବା, ଭକ୍ତି କରିବା, ଦାନ ଦେବା, ପ୍ରାର୍ଥନା କରିବା ଭଲ ବିଷୟ, କିନ୍ତୁ ପରିତ୍ରାଣ ହେଉଛି ସବୁଠାରୁ ମୂଳ ବିଷୟ। ବୁଝିପାରୁଛନ୍ତି ମୋର ପ୍ରିୟମାନେ? ତେଣୁ ଯଦି ଯାହାଙ୍କ ଜୀବନରେ ପରିତ୍ରାଣ ନାହିଁ, ଯିଏ ଯଦି ପରିତ୍ରାଣର ଅନୁଭୂତି ପାଇନାହାନ୍ତି, ନିଜର ପରିତ୍ରାଣ ବିଷୟରେ ଯଦି କିଏ ସୁନିଶ୍ଚିତ ନୁହନ୍ତି, ତେବେ ତାହାଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା। Praise the Lord. ସେମାନଙ୍କ ପାଖରେ ଉଦ୍ଯୋଗ ଅଛି, ବହୁତ ଭଲ ବିଷୟ, କିନ୍ତୁ ସେ ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। କାହିଁକି? କାରଣ ସେମାନେ ପରିତ୍ରାଣ ପାଇନାହାନ୍ତି। ତେଣୁ ପ୍ରଥମ ଉଦ୍ଯୋଗର ପ୍ରଥମ ଆମମାନଙ୍କର ସଂଜ୍ଞା ହେଉଛି, ପ୍ରଥମ ଡେଫିନେସନ ହେଉଛି, ଆମମାନେ ନିଜ ବିଷୟରେ, ଆପଣ ନିଜ ବିଷୟରେ ସୁନିଶ୍ଚିତ ହେବାର ଆବଶ୍ୟକ ରହିଛି ଯେ ଆପଣ ପରିତ୍ରାଣ ପାଇଛନ୍ତି ତ। ମୁଁ ଆପଣଙ୍କୁ ଦୋଷାରୋପ କରୁନାହିଁ, ଆପଣ ପରିତ୍ରାଣ ପାଇନାହାନ୍ତି ବୋଲି ମୁଁ କହୁନାହିଁ। କିନ୍ତୁ ମଣ୍ଡଳୀରେ, ଅନେକ ମଣ୍ଡଳୀ ମାନଙ୍କରେ ମୁଁ ଦେଖିଛି, ଅନେକ ଲୋକମାନଙ୍କୁ ଦେଖିଛି, ଚର୍ଚ୍ଚ ମାନଙ୍କରେ ଦେଖିଛି, ସେମାନେ ଜନ୍ମରୁ ଖ୍ରୀଷ୍ଟିଆନ ହେଇଥାନ୍ତି, ପ୍ରତି ରବିବାର ଚର୍ଚ୍ଚ ଯାଇଥାନ୍ତି, ଗୀତ ବି ଗାଇଥାନ୍ତି, ତାଳି ମାରିଥାନ୍ତି, ବାକ୍ୟ ଶୁଣିଥାନ୍ତି, ପ୍ରାର୍ଥନା କରିଥାନ୍ତି, ଦାନ ଦେଇଥାନ୍ତି, ଯେମିତି କର୍ଣ୍ଣେଲିୟ ଦାନ ଦେଉଥିଲେ, ଭକ୍ତି କରିଥାନ୍ତି, ସବୁ କରିଥାନ୍ତି, କିନ୍ତୁ ପରିତ୍ରାଣର ଅନୁଭୂତି ଅନେକ ଲୋକମାନଙ୍କ ପାଖରେ ନଥାଏ। ଯେଉଁଠି ଲୋକମାନେ, ସେମାନେ ଉଦ୍ଯୋଗୀ ଥିଲେ ସତ, କିନ୍ତୁ ସେମାନଙ୍କର ପରିତ୍ରାଣର ଅନୁଭୂତି ନଥିଲା। ସେଥିପାଇଁ ପାଉଲ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ମୋର ପ୍ରିୟମାନେ, ଯଦି ଆପଣଙ୍କ ଭିତରେ, ଆମ ଭିତରେ ଯଦି କେହି ଅଛନ୍ତି, ପରିତ୍ରାଣ ବିଷୟରେ ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ପରିତ୍ରାଣ ପାଇଛି କି ନାହିଁ। ଅନେକ ସମୟରେ ଅନେକ ସଂସ୍ଥା ଗୁଡ଼ାକ ଅଛନ୍ତି ଆଜିକାଲି, ସେମାନେ ଆପଣଙ୍କୁ ପଚାରିବେ, "ଆପଣ ପରିତ୍ରାଣ ପାଇଛନ୍ତି?" ଏମିତି ପଚାରିଦେବେ, ଆପଣ ଚମକି ପଡ଼ିବେ। ଆପଣ ଉତ୍ତର ଦେଇପାରିବେ ନାହିଁ। ମୁଁ ପରିତ୍ରାଣ ପାଇଛି ନା ନାହିଁ ବୋଲି ଆପଣ କହିପାରିବେ ନାହିଁ। ସତ କି ନାହିଁ? ଏମିତି ଚାଲିଛି ନା ନାହିଁ? ସେଥିପାଇଁ ମୁଁ ଏଇ ବାକ୍ୟ ଆପଣମାନଙ୍କ କାছে ଦେବା ପାଇଁ ଚାହୁଁଛି। ପରିତ୍ରାଣ ବିଷୟରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବା ମଣ୍ଡଳୀ ବା ଖ୍ରୀଷ୍ଟିଆନ ସୁନିଶ୍ଚିତ ହେବାର ଆବଶ୍ୟକ ରହିଅଛି ନିଜ ନିଜର ପରିତ୍ରାଣ ବିଷୟ। ସେଥିପାଇଁ ଆମମାନଙ୍କର ଉଦ୍ଯୋଗର ପ୍ରଥମ ଡେଫିନେସନ ହେଉଛି ବା ପ୍ରଥମ ସଂଜ୍ଞା ହେଉଛି, ଆମେ ନିଜର ପରିତ୍ରାଣ ବିଷୟରେ ସୁନିଶ୍ଚିତ ହେବାର ଆବଶ୍ୟକ ରହିଛି। ନିଜର ପରିତ୍ରାଣ ବିଷୟରେ ଆପଣ ଦୟାକରି ସୁନିଶ୍ଚିତ ହେବେ। ସେଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ। Praise the Lord. ସେଇଟା କ'ଣ ଅଟେ? ସେଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ। ସେଇ ଫାଉଣ୍ଡେସନ ଉପରେ ଆପଣ ଘର ତିଆରି କରନ୍ତୁ, ଆପଣ ଦାନ ଦିଅନ୍ତୁ, ଆପଣ ଦଶମାଂଶ ଦିଅନ୍ତୁ, ଆପଣ ଈଶ୍ୱରକୁ ଭକ୍ତି କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ଆପଣ ପ୍ରତି ରବିବାର ଚର୍ଚ୍ଚ ଯାଆନ୍ତୁ, ଗୀତ ଗାଆନ୍ତୁ, ବାକ୍ୟ ଶୁଣନ୍ତୁ, ବାକ୍ୟ ପ୍ରଚାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କର ଫାଉଣ୍ଡେସନ ହେଉଛି କ'ଣ? ପରିତ୍ରାଣ। ଫାଉଣ୍ଡେସନ, ଚର୍ଚ୍ଚ ଘରର ଫାଉଣ୍ଡେସନ ଆପଣ ଦେଖନ୍ତୁ, ସେଟା ଦେଖାଯାଉଛି କି? ଫାଉଣ୍ଡେସନ ଦେଖାଯାଉନାହିଁ, କିନ୍ତୁ କାନ୍ଥ ଗୁଡ଼ାକ ଦେଖାଯାଉଛି, ଏ ଛାତ ଦେଖାଯାଉଛି, ଟ୍ୟାପ ଗୁଡ଼ାକ ଦେଖାଯାଉଛି, ଲାଇଟ୍ ଦେଖାଯାଉଛି, ସବୁ ଦେଖାଯାଉଛି, କିନ୍ତୁ ଫାଉଣ୍ଡେସନ ଦେଖାଯାଉନାହିଁ। କିନ୍ତୁ ଫାଉଣ୍ଡେସନ ଅଛି ନା ନାହିଁ? ଅଛି। ସେମିତି ଆପଣଙ୍କର ପରିତ୍ରାଣ ହେଉଛି ଆପଣଙ୍କର ଫାଉଣ୍ଡେସନ। ସେଇ ବିଷୟରେ ଆପଣ ଏବଂ ମୁଁ ଆମେ ସୁନିଶ୍ଚିତ ହେବା ଆବଶ୍ୟକ ଅଛି, ମୁଁ ପରିତ୍ରାଣ ପାଇଛି କି ନାହିଁ। ସେଦିନ କର୍ଣ୍ଣେଲିୟ ସେ ଅନେକ ଦାନ, ଦଶମାଂଶ ସବୁ କିଛି ସେ ଦେଉଥିଲେ, କିନ୍ତୁ ସେ ପରିତ୍ରାଣ ପାଇନଥିଲେ। ଟିକେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କର୍ଣ୍ଣେଲିୟ, ସରି, ମାନେ ପ୍ରେରିତ ପୁସ୍ତକ 11 ଅଧ୍ୟାୟ 13ରୁ 14 ପଦ ପଢ, 13 ଏବଂ 14 ପଦ ପଢ। କର୍ଣ୍ଣେଲିୟ, ସରି, କ'ଣ କହୁଛୁ ମୁଁ? କର୍ଣ୍ଣେଲିୟଙ୍କ ବିଷୟରେ ଆମେ ମାନେ ଆଲୋଚନା କରୁଛୁ। 11 ଅଧ୍ୟାୟ 13 ଏବଂ 14 ପଦ। ସେ କିପରି ଜଣେ ଦୂତଙ୍କ ହଁ, କିପରି ସେ ଦୂତଙ୍କର ଦର୍ଶନ ପାଇଥିଲେ, ତାହା ଆମ୍ଭମାନଙ୍କୁ ଜଣାଇଲେ। ତାହା ଆମମାନଙ୍କୁ ଜଣାଇଲେ। ସେହି ଦୂତ କିପରି ସେଇ ଦୂତ କିପରି ତାଙ୍କ ଗୃହରେ ଠିଆ ହୋଇ କହିଲେ, କ'ଣ କହିଲେ? ଯାଫାକୁ ଲୋକ ପଠାଇ ଯାଫାକୁ ଲୋକ ପଠାଇ ପିତର ଉପନାମ ପ୍ରାପ୍ତ ଶିମୋନକୁ ଡକାଇ ଆଣ। କ'ଣ? କି ଉପନାମ ପ୍ରାପ୍ତ? ପିତର ଉପନାମ ପ୍ରାପ୍ତ ସିମନକୁ ତୁମେ କ'ଣ କର? ଡକାଇ ଆଣ ବୋଲିକି କାହାକୁ କୁହାଗଲା? କର୍ଣ୍ଣିଲିୟକୁ କୁହାଗଲା। ଆଉ କର୍ଣ୍ଣିଲିୟ ପିତରଙ୍କୁ ଡକାଇ ପଠେଇଲେ। ଆଉ ମାନେ ପିତର ମଧ୍ୟ ସେଇ ସମୟରେ, ସମାନ ସମୟରେ ସେ ମଧ୍ୟ ଦର୍ଶନ ଦେଖୁଥିଲେ। ଆଉ ସେଇ ଦର୍ଶନ ଅନୁସାରେ ପିତର ବର୍ତ୍ତମାନ ସେ କର୍ଣ୍ଣିଲିୟଙ୍କ ଘରକୁ ଆସିଲେ। ଓକେ, ପଢ଼ନ୍ତୁ। ହଁ। ଯେ ସମସ୍ତ ବାକ୍ୟ ଦ୍ୱାରା ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର ପରିତ୍ରାଣ ଯେ ସମସ୍ତ ବାକ୍ୟ ଦ୍ୱାରା ତୁମେ ଓ ତୁମର ସମସ୍ତ ପରିବାର, ପରିବାର, ପଢ଼ନ୍ତୁ। ପରିତ୍ରାଣ ପାଇବ। ପରିତ୍ରାଣ ପାଇବ। କଣ ପାଇବ? ପରିତ୍ରାଣ ପାଇବ। ସେ ତୁମ୍ଭକୁ ସେହି ସବୁ କହିବେ। ସେ ତୁମକୁ ସେଇ ସବୁ କହିବେ। କିଏ କହିବେ? ଶୁଣୁଛନ୍ତି? କିଏ କହିବେ? ପିତର କହିବେ। ପିତର ତୁମ ଘରକୁ ଆସିବେ ଆଉ ସେ ତୁମକୁ ବାକ୍ୟ ଦ୍ୱାରା, ସୁସମାଚାର ଦ୍ୱାରା ତୁମକୁ ପରିତ୍ରାଣ ବିଷୟରେ କହିବେ। କାହାକୁ କହିବେ? କର୍ଣ୍ଣେଲିୟ ଏବଂ ତାଙ୍କ ପରିବାରକୁ କହିବେ। ଏଇଟା 10 ଏବଂ 11 ଅଧ୍ୟାୟରେ ଆମେ କର୍ଣ୍ଣେଲିୟଙ୍କର ଷ୍ଟୋରିକୁ ଆପଣ ପାଇପାରିବେ, ଆମେ ପାଇପାରିବା। ତେଣୁ ମୋର ପ୍ରିୟ ମାନେ, ତାର ଅର୍ଥ ଏଠି କ'ଣ ଆମେ ଦେଖିପାରୁଛୁ? କର୍ଣ୍ଣେଲିୟ ଯଦି ବି ସେ ଦାନ ଦଉଥିଲେ, ଦଶମାଂଶ ଦଉଥିଲେ, ଭକ୍ତି କରୁଥିଲେ, ପ୍ରାର୍ଥନା କରୁଥିଲେ ଓ ସପରିବାର ଭୟ ବି କରୁଥିଲେ ଈଶ୍ୱରଙ୍କୁ, କିନ୍ତୁ ସେମାନେ ପରିତ୍ରାଣ ପାଇନଥିଲେ। ତେଣୁ ସେମାନଙ୍କର ପରିତ୍ରାଣର ଆବଶ୍ୟକତାକୁ ଜାଣି ପରମେଶ୍ୱର ସେମାନଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କଲେ। ପିତରଙ୍କୁ ଦର୍ଶନ ଦେଇକି କଥା କହିଲେ, ପିତରଙ୍କୁ ସେଇ ଜାଗାକୁ ପଠେଇଲେ। ପିତର ସେଇ ଜାଗାକୁ ଗଲେ। ପିତର ସେମାନଙ୍କୁ ସୁସମାଚାର ଦେଲେ, ଯୀଶୁଙ୍କ ବିଷୟରେ ଜଣାଇଲେ ଏବଂ ଯୀଶୁକୁ ବିଶ୍ୱାସ କରି ସେମାନେ ସମସ୍ତେ କ'ଣ ପାଇଲେ? ପରିତ୍ରାଣ ପାଇଲେ। Praise the Lord. Hallelujah. Paul, Paul ବହୁତ ଉଦ୍ୟୋଗୀ ଥିଲେ, ମଣ୍ଡଳୀକୁ ତାଡ଼ନା ଦେବା ଲୋକ ବ୍ୟକ୍ତି ଥିଲେ, କିନ୍ତୁ ସେ ପରିତ୍ରାଣ ପାଇନଥିଲେ। ତାଙ୍କ ପାଇଁ ପରିତ୍ରାଣର ଆବଶ୍ୟକ ଥିଲା। ତାଙ୍କୁ ସୁସମାଚାର ଦିଆଗଲା। ପାଉଲଙ୍କ ବିଷୟରେ ଆପଣ ଜାଣିଛନ୍ତି, ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। ଆଉ ସେ ପାଉଲ ପର ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ସେ ଦର୍ଶନ ଦେଖିଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଏବଂ ପ୍ରଭୁ ଯୀଶୁଙ୍କ ଦ୍ୱାରା ସେ ପରିତ୍ରାଣ ପାଇଲେ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ପରିତ୍ରାଣ ବିଷୟରେ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଭାଇ ଭଉଣୀ, ମଣ୍ଡଳୀର ସଭ୍ୟ ସଭ୍ୟା, ଆପଣ ସୁନିଶ୍ଚିତ ହେବାର ଆବଶ୍ୟକ ରହିଛି। ୟେସ୍, ମୁଁ ପରିତ୍ରାଣ ପାଇଅଛି ବୋଲି ଆପଣ କହିବାର ଆବଶ୍ୟକ ରହିଛି। କିନ୍ତୁ ଯଦି ଆପଣ ନିଜର ପରିତ୍ରାଣ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଆପଣ ସେଇ ବିଷୟରେ କ'ଣ କରିବା ଦରକାର ଅଛି? ସୁନିଶ୍ଚିତ ହେବାର ଦରକାର ଅଛି। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି, ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟକୁ ଡାକି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣର ଅନୁଭୂତି ଆପଣ ପାଇବାର ଆବଶ୍ୟକ ରହିଅଛି। Praise the Lord. Hallelujah. Hallelujah. କାହିଁକି ଏଇଟା ମୁଁ କହୁଛି? କାରଣ ଅନେକ ଚର୍ଚ୍ଚ ମାନଙ୍କରେ ଆଜି ଅନେକ ଭାଇ ଭଉଣୀ ଅଛନ୍ତି, ସେମାନେ ପରିତ୍ରାଣର ଅନୁଭୂତି ପାଇବେ, ପରିତ୍ରାଣ ପାଇଛ ବୋଲି ସେମାନଙ୍କୁ ଯଦି ପଚରାଯାଏ, କୌଣସି ପୁଅ କି ଝିଅକୁ ଯଦି ପଚରାଯାଏ, ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ସେମାନେ କହିପାରନ୍ତି ନାହିଁ। କିନ୍ତୁ ବଡ଼ିମୁଣ୍ଡା ମଣ୍ଡଳୀକୁ ଯଦି ପଚରାଯିବ, କୌଣସି ବ୍ୟକ୍ତି, କୌଣସି ପୁଅ କି ଝିଅ ସେ ନ କହୁ ଯେ ମୁଁ ପରିତ୍ରାଣ ପାଇଛି କି ନାହିଁ ମୁଁ ଜାଣିନାହିଁ, କହିପାରିବି ନାହିଁ ବୋଲି କେହି କହନ୍ତି। ସେଥିପାଇଁ ମୁଁ ଆରମ୍ଭରେ ଏଇ ମଣ୍ଡଳୀର ପାଳକ ଭାବରେ ବିଗିନିଂରୁ ମୁଁ ଏଇ ଜିନିଷ ଆପଣମାନଙ୍କ ଭିତରେ ରଖିବାକୁ ଚାହୁଁଛି। Praise the Lord. Hallelujah. ଆପଣଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ, ଆଉ ସେଇ ଜ୍ଞାନଯୁକ୍ତ ଉଦ୍ଯୋଗର ପ୍ରଥମ ସଂଜ୍ଞା, the foundation is your salvation. ଆପଣଙ୍କର, ଆପଣ ନିଜର ପରିତ୍ରାଣ ବିଷୟରେ ସୁନିଶ୍ଚିତ। Praise the Lord. Hallelujah. ଏବଂ ଦ୍ୱିତୀୟ ବିଷୟ ହେଉଛି, ଆପଣ ଈଶ୍ୱରଙ୍କର ଧାର୍ମିକତାକୁ ଜାଣନ୍ତୁ। ଏଇ ଲୋକମାନେ, ସେମାନେ ପରିତ୍ରାଣ ବିଷୟରେ ତ ଅଜ୍ଞ ଥିଲେ, ଯୀଶୁଙ୍କ ବିଷୟରେ ଅଜ୍ଞ ଥିଲେ, ପରିତ୍ରାଣ ତ ପାଇନଥିଲେ, ପାଇନଥିଲେ, ଯୀଶୁଙ୍କୁ ତ ସେମାନେ ବିଶ୍ୱାସ କରିନଥିଲେ, କରିନଥିଲେ। ତା ସହିତ ସେମାନେ ଈଶ୍ୱରଙ୍କର ଧାର୍ମିକତା ବିଷୟରେ ମଧ୍ୟ ଅଜ୍ଞ ଥିଲେ। ଯେଉଁଟାକି ଆମେ ରୋମିଓ ତାର 10ର 3 ପଦରେ ଆମେ ଦେଖିପାରୁଛୁ। ଦୟାକରି ଆପଣ ପଢ଼ନ୍ତୁ, ରୋମିଓ 10ର 3 ପଦକୁ ଯାଆନ୍ତୁ। ରୋମିଓ 10ର 3 ଜଲ୍ଦି ଯଦି ଆମେ ପଢ଼ିବା। ଯେଣୁ ଈଶ୍ୱରଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ହଁ, ଏଇ ଯୋଉ ଯିହୁଦୀ ଲୋକମାନେ, ସେମାନେ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ଥିଲେ। ସେମାନେ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କଲେ। ସେମାନେ ନିଜର ଧାର୍ମିକତା, ନିଜର କାର୍ଯ୍ୟ, ନିଜର ଆଚରଣ, ଏଇଟା ହିଁ ଧାର୍ମିକତା ବୋଲି ସେମାନେ ଭାବିଲେ। ସେମାନେ ମନ୍ଦିରରେ ବଳି ଉତ୍ସର୍ଗ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ରୀତିନୀତି କରିବା, ବିଭିନ୍ନ ପ୍ରକାର ଟ୍ରାଡିସନାଲ ଲାଇଫ ବା ପାରମ୍ପରିକ ଆଚରଣ ଦ୍ୱାରା ଜୀବନ ଯାପନ କରିବା, ସେଇଟାକୁ ହିଁ ସେମାନେ ଧାର୍ମିକତା ବୋଲି ସେମାନେ ଭାବିଲେ। କିଛି ନୀତି ନିୟମ ତିଆରି କଲେ, ନିଜେ ତିଆରି କଲେ ସେଇଟା। ଆଉ ସେଇ ନୀତି ନିୟମକୁ ସେମାନେ ଧାର୍ମିକତା ବୋଲି ସେମାନେ ଭାବିଲେ। ଏଇଟା ହେଉଛି ଆମର ଧାର୍ମିକତା, ଏଇଟା ହେଉଛି ଆମଙ୍କର ପାଇଁ ଭଲ। ସେଇଟା ସେମାନେ ଭାବିଲେ ଯେ ଏଇଟା ଧାର୍ମିକତା। ଆଉ ସେଇ ଧାର୍ମିକତାକୁ ସେମାନେ ନିଜର ସୋସାଇଟି ଭିତରେ, ଯିହୁଦୀମାନଙ୍କ ମଧ୍ୟରେ, ଯିହୁଦୀମାନଙ୍କର ସମସ୍ତ ମନ୍ଦିରରେ ବା ଯେକୌଣସି ସବୁ ବିଷୟରେ ସେଇଟାକୁ ସେମାନେ ସ୍ଥାପନ କଲେ। ସାଦୁକୀ, ଫାରୂଶୀମାନେ ନିଜର ଧାର୍ମିକତାକୁ ସେମାନେ ସ୍ଥାପନ କଲେ, କିନ୍ତୁ ଈଶ୍ୱର ଦତ୍ତ ଧାର୍ମିକତାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ଈଶ୍ୱର ଦତ୍ତ ଧାର୍ମିକତାକୁ ସେମାନେ ଜାଣିପାରିଲେ ନାହିଁ। ଈଶ୍ୱର ନିଜର ଧାର୍ମିକତାରେ ମନୁଷ୍ୟକୁ ଧାର୍ମିକ ଗଣିତ କରିବା ପାଇଁ ଚାହାନ୍ତି। ଆମମାନଙ୍କର ମନୁଷ୍ୟର ଧାର୍ମିକତା, ମନୁଷ୍ୟର ଉତ୍ତମ ଆଚରଣ, ମନୁଷ୍ୟର ଉତ୍ତମ କାର୍ଯ୍ୟ କେବେ ମଧ୍ୟ ଜଣକୁ ପରିତ୍ରାଣ ଦେଇପାରେ ନାହିଁ। କିନ୍ତୁ ଈଶ୍ୱର ନିଜ ଆଡ଼ୁ ସେ ଆମମାନଙ୍କୁ କ'ଣ କରିବାକୁ ଚାହାନ୍ତି? ଧାର୍ମିକ ଗଣିତ କରିବାକୁ ଚାହାନ୍ତି। ନିଜର ଧାର୍ମିକତା ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। Praise the Lord. Hallelujah. ଆମର ନିଜର କୌଣସି ବିଷୟ ନାହିଁ ଯୋଉଟାକି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ। ଏମିତି କୌଣସି ବିଷୟ ନାହିଁ ଯୋଉଟାକି ଆମମାନଙ୍କୁ ପରିତ୍ରାଣ ଦେଇପାରେ। ମୋର ପ୍ରିୟମାନେ, ମୁଁ ମାନେ ଟିକେ ଡାଇରେକ୍ଟ କହିବା ପାଇଁ ଚାହୁଁଛି, ଆପଣଙ୍କର କୌଣସି ବିଷୟ ଏମିତି କିଛି ନାହିଁ ଯୋଉଟାକି ଆପଣଙ୍କୁ ପରିତ୍ରାଣ ଦେଇପାରେ। ଆମେ ଦାନ ଦଉଛୁ, ଦଶମାଂଶ ଦଉଛୁ, ଚର୍ଚ୍ଚ ଯାଉଛୁ, ମିଟିଂ ଯାଉଛୁ, ଏଇଟା କରୁଛୁ, ସେଇଟା କରୁଛୁ, ଏଇଟା ଆମକୁ କାହାକୁ ମଧ୍ୟ, ଆପଣଙ୍କୁ କି ମୋତେ ଏଇଟା ପରିତ୍ରାଣ ଦେଇପାରିବ ନାହିଁ। ପରିତ୍ରାଣ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। Praise the Lord. ଯୀଶୁକୁ ଯିଏ ବିଶ୍ୱାସ କରିଛି, ଯୀଶୁକୁ ଯିଏ ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଯିଏ ସ୍ୱୀକାର କରିଛି, ଯୀଶୁକୁ ହୃଦୟ ସହିତ ଯିଏ ଗ୍ରହଣ କରିଛି, ସେ ପରିତ୍ରାଣ ପାଇଛି। ଆପଣ କେତେ ସାର୍ଟିଫିକେଟ୍ ହୁଅନ୍ତୁ, କେତେ ଧର୍ମକର୍ମ କରନ୍ତୁ, ସେଇଟା କିଛି ଯାଏ ଆସେ ନାହିଁ। ସେଇଟା ଆପଣଙ୍କୁ ପରିତ୍ରାଣ କି ମୋତେ ପରିତ୍ରାଣ ଦେଇପାରେ। କିନ୍ତୁ ପରିତ୍ରାଣ ପାଇସାରିଲା ପରେ, ଈଶ୍ୱରଙ୍କ ଧାର୍ମିକତାକୁ ପାଇସାରିଲା ପରେ, ଈଶ୍ୱରଙ୍କ ଧାର୍ମିକତାରେ ଧାର୍ମିକ ଗଣିତ ହେଇସାରିଲା ପରେ ଆପଣ ଏଇ ସମସ୍ତ କାର୍ଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଦାନ ଦିଅନ୍ତୁ, ଆପଣ ଦଶମାଂଶ ଦିଅନ୍ତୁ, ଆପଣ ପ୍ରତି ରବିବାର ଚର୍ଚ୍ଚ ଯାଆନ୍ତୁ, ସବୁ ବିଷୟ ଆପଣଙ୍କର ଗ୍ରହଣ ଯୋଗ୍ୟ ହେଇପାରିବ। Praise the Lord. କାରଣ ଆପଣଙ୍କର ଫାଉଣ୍ଡେସନ ଠିକ୍ ଅଛି। ଫାଉଣ୍ଡେସନ ଯଦି ଠିକ୍ ଅଛି, ତା ଉପରେ ଯେମିତିକିଆ ଘର ତିଆରି କଲେ ମଧ୍ୟ ସେ ଘର କେବେ ମଧ୍ୟ ଭୁଶୁଡ଼ିବ ନାହିଁ। କିନ୍ତୁ ଯଦି ଫାଉଣ୍ଡେସନ ଠିକ୍ ନଥିବ, କେତେ ସୁନ୍ଦର ଘର ତିଆରି କଲେ ମଧ୍ୟ କିଛି ଲାଭ ଅଛି କି? ସୁନ୍ଦର ଘର ବହୁତ ସୁନ୍ଦର ଦେଖାଯାଉଥିବ ସତ, କିନ୍ତୁ ଯେତେବେଳେ ଗୋଟେ ପବନ ବାଜିବ ବୋଲେ ସେ ଘରଟା ଭୁଶୁଡ଼ି। କାହିଁକି? କାହିଁକି ଭୁଶୁଡ଼ି ପଡ଼ିବ? କାରଣ ଫାଉଣ୍ଡେସନ ଠିକ୍ ନାହିଁ। ଠିକ୍ ସେମିତି ଖ୍ରୀଷ୍ଟିଆନ ଜୀବନର foundation is salvation. Your foundation is your salvation. ଆପଣଙ୍କର ଭିତ୍ତିମୂଳ ହେଉଛି ଆପଣଙ୍କର ପରିତ୍ରାଣ। ପରିତ୍ରାଣ ପାଇଲା ପରେ, ଈଶ୍ୱର ଦତ୍ତ ଧାର୍ମିକତାକୁ ଗ୍ରହଣ କରିସାରିଲା ପରେ ଆପଣ ଯାହା କରୁଛନ୍ତି, ପ୍ରଭୁଙ୍କ ପାଇଁ ଯାହା କରିପାରୁଛନ୍ତି କରନ୍ତୁ। କେତେ କ'ଣ କରିପାରୁଛନ୍ତି କରନ୍ତୁ। ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହେବ। Praise the Lord. କିନ୍ତୁ ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ଅନୁଭୂତି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କର ଗୀତ, ପ୍ରାର୍ଥନା, ଉପାସନା, ଆପଣଙ୍କର ଯାହା ବି ଆପଣ ଏଇ ଜାଗାରେ ଆମେ ଯେଉଁ କରିବା, କିଛି ମଧ୍ୟ ସେଇଟା ପ୍ରଭୁଙ୍କ ମାନେ ଟିକେ ବି ତାକୁ ଛୁଇଁବ ନାହିଁ, ମାନେ ଫରକ ପଡ଼ିବ ନାହିଁ। ତୁ କ'ଣ କଲେ କ'ଣ ହବ? ତୁ ତ ପରିତ୍ରାଣ ପାଇବୁ ନା। ପ୍ରଭୁ ଆମକୁ ସେଇଟା କହିବେ, ଆପଣଙ୍କୁ ସେଇଟା କହିବେ। ତେଣୁ ମୋର ପ୍ରେମ, ପରିତ୍ରାଣ ହେଉଛି ମୁଖ୍ୟ ବିଷୟ। ଆଉ ଉଦ୍ଯୋଗର ଆମମାନଙ୍କର ପ୍ରଥମ ସଂଜ୍ଞା ହେଉଛି ପରିତ୍ରାଣ। ଆଉ ସେ ପରିତ୍ରାଣ ପାଇସାରିଲା ପରେ, ପରିତ୍ରାଣ ଗ୍ରହଣ କଲା ପରେ ଆପଣ ଈଶ୍ୱରଙ୍କ ଧାର୍ମିକତାରେ ଆପଣ ଧାର୍ମିକ ଗଣିତ ହେବାର ଆବଶ୍ୟକ ରହିଅଛି ବା ଈଶ୍ୱରଙ୍କର ଧାର୍ମିକତାକୁ ଆପଣ ଜାଣିବା ଦରକାର ଅଛି। ସେଥିପାଇଁ ଗୋଟିଏ ପଦ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଫିଲିପିଓ ତାର 3ର, ବହୁତ ବିଷୟ ଅଛି, କିନ୍ତୁ ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନି। କେବଳ ଗୋଟିଏ ପଦ କହିବି। ଫିଲିପିଓ 3ର 8 ଏବଂ 9 ପଦ, ପ୍ରେରିତ ପାଉଲଙ୍କର ଷ୍ଟେଟମେଣ୍ଟ ଆମେ ଦେଖିବା ଟିକେ। ଫିଲିପିଓ 3ର 9, ସରି, 3ର 8 ଏବଂ 9 ପଦ ଟିକେ ପଢ଼ନ୍ତୁ ଦୟାକରି।